ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ ଓ କାହିଁକି ଆରେଷ୍ଟ ହେଲା ଯେଉଁଦିନ ଚିତ୍ତ ନିଖୋଜ ହୋଇଛି ବୋଲି ତାଙ୍କ ଘରଲୋକ ପ୍ରମାଣ ପାଇଲେ ସାତଟା ପନ୍ଦର ମିନିଟରୁ ସାଢ଼େ ସାତଟା ଭିତରେ ସଞ୍ଜୟ ଦାସ ବର୍ମା ଥିଲେ କେଉଁଠି ବ୍ରହ୍ମଗିରି ନୁହେଁ ପୁରୀ ସର୍କିଟ୍ ହାଉସରେ ଥିଲେ ସେ ଚିତ୍ତରଞ୍ଜନ ମିଶ୍ର ଚିତ୍ତରଞ୍ଜନ ପଲେ ଯେଉଁଠି ମରିଥିଲେ ସର୍କିଟ୍ ହାଉସର ବ୍ୟବଧାନ କେତେ ତାଙ୍କ ପାଖରେ ଜଣେ ବ୍ୟକ୍ତି ଥିଲେ ମୁଁ ଆଜି କହି ରଖିବାକୁ ଚାହୁଁଛି ସାରା ଓଡ଼ିଶାବାସୀଙ୍କି ସେ ବ୍ୟକ୍ତିଙ୍କ ନାଁ ହେଲା ଅରୁଣ ମିଶ୍ର কোন ৰেকৰ্ড যাঞ্চ কৰাশ্ৰ কিশ্ৰ কি আম সৈতে জয়ন্ত কুমাৰ মাহ মাহি ন্যায়ৰঞ্জন ন্যায় দেখন্তু দুৰ্গাশিষ বাবু এতিয়া অন্ধ অন্ধযুক্তষ্ট্ৰাপী সঞ্জয় আজি ব্ৰহ্মগিৰি চিত্তৰঞ্জন পলাই আশা কৰি ইত এনেক উদাহৰণ আপোনাৰ সাৰা ওড়িশা বাচীবি জানিছিল আইন কানুন কু তৰ সি ভয় যদি সি ভয় যোনদিন তাৰ লোক তনী তৰৰ যি জন্মদাটা সেনে অভিযোগ কলে সেই অভিযোগ কাৰণকি নে তাৰপৰাদিন এছ পি এফিচ কি যা এই কেতে যে যথাৰ্থ এয়া সাৰা ওড়িশা বাচী জাতি ইয়াৰ বিচাৰ আপোন মানে কৰিবি দ্বিতীয় কথা খোদ সঞ্জয় দাস বৰ্ যেতিয়া মন্ত্ৰী ঠাই ସଞ୍ଜୟ ଦାସ ବର୍ମା ଯେତେବେଳେ ମନ୍ତ୍ରୀ ଥିଲେ ବ୍ରହ୍ମଗିରିର ଏକ ନିରୀହ ଝିଅ ମାଧବୀଲତା ମରିଗଲା ସେତେବେଳେ ତାଙ୍କ ମାନବିକତା ଯାଇଥିଲା କୁଆଡ଼େ ସେତେବେଳେ ତାଙ୍କର ଏଇ ଯେଉଁ ସହଯୋଗୀ ମନୋଭାବଟା ଯାଇଥିଲା କୁଆଡ଼େ ସେତେବେଳେ ତାଙ୍କର ପରିବାର ଲୋକ ସେତେବେଳେ ବ୍ରହ୍ମଗିରିର ବାସୀ ସେତେବେଳେ ଓଡ଼ିଶାରବାସୀ ସମସ୍ତେ ଅନେଇଥିଲେ ଓଡ଼ିଶା ସରକାର ଯେଉଁ ସବୁବେଳେ କହୁଛି ଆଇନ ତା ବାଟରେ ଯିବ ପ୍ରକୃତରେ ମାଧବୀଲତାକୁ ଆଜି ସେ ନିରୀହ ଝିଅକୁ ନ୍ୟାୟ ମିଳିବ ନା ମିଳିବନି ଯେଉଁ ସମ୍ବେଦନଶୀଳ କଥା ଆଜି ସଞ୍ଜୟ ଦାସ ବର୍ମା କହିଛନ୍ତି ଜଣେ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟର ସାଧାରଣ ସମ୍ପାଦକ ଏବଂ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ତାଙ୍କ ପକ୍ଷରେ ତାଙ୍କର ପିଓସ ତାଙ୍କ ବିଜୁ ଛାତ୍ର ଜନତା ଦଳର ସଭାପତି ବ୍ରହ୍ମଗିରି ବ୍ଲକର ମରିଗଲା ପରେ अड़चाश घंटा पर बयान दौरानवासी ब्रह्मगिरीवासी की केवल संवेदनशील व्यक्त मो पके कौन पर लोक कहते मानी हत्या अभिजोग संजय दास वर्मा संप्रत अभि आणुते भीवतु पत्नी हूँ से आट बड़ बापा जो झील अच्छी सी कौन संजय बाबू बढ़िया लोक बोली सेम के सेम के देखुद ममता सेम केस देखना परी केस ଏସବୁ ଜିନିଷ ଓଡ଼ିଶାବାସୀ ଜାଣିସାରିଲେଣି ମୋର ବୁଦ୍ଧିଜୀବୀ ବଡ଼ ଭାଇ ଯାହା କହୁଥିଲେ ସେଥିରୁ ଆପଣ ଅନୁମାନ କରିପାରୁଥିବେ ସଞ୍ଜୟ ଦାସ ବର୍ମାଙ୍କ ପିଏସ ଓ କାହିଁକି ଆରେଷ୍ଟ ହେଲା ଯେଉଁଦିନ ଚିତ୍ତ ନିଖୋଜ ହୋଇଛି ବୋଲି ତାଙ୍କ ଘରଲୋକ ପ୍ରମାଣ ପାଇଲେ ସାତଟା ପନ୍ଦର ମିନିଟରୁ ସାଢ଼େ ସାତଟା ଭିତରେ ସଞ୍ଜୟ ଦାସ ବର୍ମା ଥିଲେ କେଉଁଠି ବ୍ରହ୍ମଗିରି ନୁହେଁ ପୁରୀ ସର୍କିଟ୍ ହାଉସରେ ଥିଲେ ସେ ଚିତ୍ତରଞ୍ଜନ ମିଶ୍ର ଚିତ୍ତରଞ୍ଜନ ପଲେ ଯେଉଁଠି ମରିଥିଲେ ସର୍କିଟ୍ ହାଉସର ବ୍ୟବଧାନ କେତେ জে ব্যক্তি টে মই আজি কৈছে বাছীকী সেই ব্যক্তি না অৰুণ মিশ্ৰ তাঞ্চ কৰাশ্ৰ সঞ্জয় দাস বৰ্ উপস্থিত যদি দিন চিত্তৰঞ্জন পালে মৃত্যুবৰণ কৰিছিল সান বন্ধেকেৰা গ্ৰামৰ গ্ৰামবাসী টেলিফোন কলে সঞ্জয় দাস বৰ্ ଯେ କାଲି ରାତିରୁ ଚିତ୍ତ ଯାଇଛି ଆମର ଫେରିନାହିଁ ନୂଆ ନାଇଁ ଭାଗରେ ଆମେ ଖବର ପାଉଛୁ ତାଙ୍କର ମୋଟର ସାଇକେଲ ମାଳି ମୋବାଇଲ ସବୁ ପଡ଼ିଛି ହଠାତ୍ ଅରୁଣ ମିଶ୍ର ଉତ୍ତର ଦେଇଥିଲେ ବୋଧେ ତାକୁ ମାରି ଦିଆଗଲା ଏଥିରୁ ଆପଣ ଅନୁମାନ କରନ୍ତୁ ଏ କେସ୍ ଥିଲା କେଉଁଠି ଆଉ ଦୁଇ ଦିନ ପରେ ତାକୁ ନେବା ପାଇଁ ଚାହୁଁଛନ୍ତି କେଉଁଠିକି ସୁରକ୍ଷା ପାଇଁ ସଞ୍ଜୟଙ୍କ ସୁରକ୍ଷା ପାଇଁ କ୍ରାଇମ୍ବ୍ରାଞ୍ଚକୁ ଆଗକୁ ଅଣାଗଲା ଢାଲ କରାଗଲା ସେ କ୍ରାଇସିସ୍କୁ ମ୍ୟାନେଜ୍ କରିବେ ବୋଲି ଦେଖନ୍ତୁ ସଞ୍ଜୟ ଦାସ ବର୍ମାଙ୍କର ଏହା ପୂର୍ବରୁ ଜମି ଦୁର୍ନୀତି କେଳଙ୍କାରୀ ଅଛି ଏହା ପୂର୍ବରୁ ମାଧବୀଲତା କେସ୍ରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିଲେ ସେମାନେ ସେ କେସ୍ଟାକୁ ସେଭଳି କେଭଳି ଭାବରେ ହ୍ୟାଣ୍ଡେଲ କଲେ ଏବଂ ରାଜ୍ୟର ଯେଉଁ ଚାରି ପାଞ୍ଚ ଜଣଙ୍କ କଥା କୁହନ୍ତୁ ଆପଣ ଯେଉଁ ଚାରି ପାଞ୍ଚ ଜଣ ମନ୍ତ୍ରୀ ଅରୁଣ ସାହୁ କୁହନ୍ତୁ ପ୍ରତାପ ଜେନା କୁହନ୍ତୁ ସଞ୍ଜୟ ଦାସ ବର୍ମା କଥା କୁହନ୍ତୁ ଦିବ୍ୟଶଙ୍କର ମିଶ୍ର କଥା କୁହନ୍ତୁ ବିକ୍ରମ କେଶରୀ ଆରୁଖ କଥା କୁହନ୍ତୁ ସେମାନେ ରାଜ୍ୟ ସରକାରଙ୍କର বর্তমান যে চলিত রাজনীতি সে চাল সে হাতের পাওয়ারটিকে রক্ষা ক্রাইমব্রাঞ্চ হোক কিংবা রাজ্যের হোম ডিপার্টমেন্ট হোক তাঁর প্রত্যেকটি কার্য সে ইউজ করুক এখানে নিঃসন্দেহ আপনার চিন্তা করছেন সঞ্জয় দাস বর্মা সেটি ভদ্র লোক সঞ্জয় দাস বর্মা সেটি ভদ্র ব্যক্তি যদি তাঁর তা পরদিন তাঁর লোক এসপিএফ যাই পাইলে সে যেদিন মৃত্যুবরণ করে চিত্তরঞ্জন তাঁকর শব আসিলা বহু যুবক পিলা এবং আমি মানে সামিল হয়েছিল ଆମେମାନେ ବି ସାମିଲ ହୋଇଥିଲୁ ସେ ଚିତ୍ତର ଯେଉଁ ମର ଶରୀରର ଯେଉଁ ଆସୁଥିଲା ରାଲି ଆସୁଥିଲା ସେତେବେଳେ ସଞ୍ଜୟ ଦାସ ବର୍ମାଙ୍କର ସମ୍ବେଦନଶୀଳ ଯାଇଥିଲା କୁଆଡ଼େ ତେଣୁ ଏହା ଏକ ଟୋଟାଲ୍ ସ୍ୱତନ୍ତ୍ର ଭାବରେ ବ୍ଲୁପ୍ରିଣ୍ଟ ଜଗାପଣ୍ଡା କିଏ ସଞ୍ଜୟ ଦାସ ବର୍ମାଙ୍କର ପିଏସ କିଏ ଚିତ୍ତର ଛଅ ମାସ ପୂର୍ବରୁ କଲ୍ ରେକର୍ଡ଼ ଏବଂ ସଞ୍ଜୟ ଦାସ ବର୍ମା ଏବଂ ଅରୁଣ ମିଶ୍ର ଏବଂ ତାଙ୍କ ପିଏସଙ୍କର କଲ୍ ରେକର୍ଡ଼ ଯାଞ୍ଚ କରାଯାଉ ଏବଂ ସଞ୍ଜୟ ଦାସ ବର୍ମାଙ୍କର ଆଭିମୁଖ୍ୟ ସେ ସ୍ପଷ୍ଟ ଭାବେ ରଖନ୍ତୁ যদি যদি স্টেজে ছেড়া হয়ে মিছ ভাষণ ঘণ্টাঘটা দিয়ে পুচ তাহলে সারা রাজ্য দেখুম তা দেখুচি ব্রহ্মগিবাসী অনাই রয়েছেন সঞ্জয় দাস বর্মা তুমি কাই সাধিক সম্মি উঠি যাও তোম পাখের কোনো বক্তব্য না তোমার পাখের কোন ভাষা না তোম পা উত্তর না সম্পূর্ণ ভাবে সঞ্জয় দাস বর্মা হিং দায়ী তুম পাখে থাকা জনে প্রাইভেট সেক্রেটারি তুম প্রাইভেট সেক্রেটারি চব্বিশ ঘণ্টা ভিতরে পুরী পুলিশ কৌশেবি আকশন নিয়ে পাইলে তা শব ভাস পর সমস্ত আকশন নেলে কথাটা যাঞ্চ করতো আপনার চবিশ ঘন্টা বিতিগাল আমি কৌশি খবর পাই পাইপারাই চিতর সে নিখোজ কি মৃত্যু কি অপমৃত্যু কৌশি খবর পিঁলিল না পুরি পুলিশ না সঞ্জয় কুমার দাস বর্মা সঞ্জয় দাস বর্মা তুমি কিভাবে ভাবে বুঝাইল তা ধর্মপত্নী কি সে তোমার ঝিও বয়সর তুমি কুম ঝিও হয়ে